ଦିଅ। ମନ ପ୍ରାଣ ପ୍ରଭୁ ଉଠିଲା ଶିହରି, ହୃଦୟ ହେଇଗଲା ରାଇ କିଶୋରୀ, ରାଇ କିଶୋରୀ। ହେ କଳା ଗୋସାଇଁ, ତୁମକୁ ନ ଦେଖି ଏ ମନ ପ୍ରାଣ କେତେ ସନ୍ତାପୀ ହେଉଥିଲା ତମେ ଠିକ୍ ଜାଣିଛ। ମୁଁ ପରା କହିଥିଲି ତୁମ ଶ୍ରୀଅଙ୍ଗକୁ ଜ୍ୱର ହୋଇଛି ବୋଲି। ତୁମକୁ ମୁଁ 15 ଦିନ ହେଲା ଛୁଇଁନି, ନା ତୁମକୁ ସଜେଇଛି, ନା ତୁମ ଶ୍ରୀମୁଖ ଦେଖିଛି। ତୁମ ନାଲି ନାଲି ଅଧରର ହସକୁ ନ ଦେଖି ମୋ ମନଟା ବି ମରିଯାଇଥିଲା ଯେମିତି। ବଗିଚାର ଫୁଲ, ସୁବାସିତ ଚନ୍ଦନ, ତୁଳସୀ ସମସ୍ତେ ତ ଉଦାସୀ ହୋଇପଡ଼ିଥିଲେ। ହେଲେ ଦେଖ ଦେଖ, ଆଜି ସମସ୍ତେ ସତେଜ, କେଉଁ ଅପୁଲକ ଆନନ୍ଦରେ ସମସ୍ତେ ବିଭୋର। ଆଉ ଫୁଲ କହୁଛି, ତୋଳି ନିଅ, ତୋଳି ନିଅ ଗୋ ମୋତେ, ମୁଁ ପ୍ରଭୁଙ୍କ ଶ୍ରୀ ଛନ୍ଦାଚରଣ ତଳେ ଝରି ପଡ଼ିବି। ଅଗଣ୍ଠିଆ ମାଳ କରି ମୋତେ ତାଙ୍କ ଶ୍ରୀଭୁଜରେ ଝରାଇ ଦିଅ ଗୋ। ଚନ୍ଦନ କହୁଛି, ଘୋର ଘୋର ମୋତେ, ମୁଁ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେବି। ଆଉ ତୁଳସୀ କହୁଛି, ନିଅ ନିଅ ଗୋ ମୋତେ, ତାଙ୍କର ସେଇ ଦୁଇ ବାହୁ ଆଉ ମଥାରେ ଲାଗି ହେଲେ ସେ ଭାରି ଖୁସି ହେବେ। ଧନ୍ୟ ସେ ଦଇତା, ତୁମର ସେବା କରି କରି ଶେଷରେ ଭଲ କରିଦେଲେ ଜ୍ୱର। ଆଚ୍ଛା କହିଲ ଗୋସାଇଁ, ଦାସୀଙ୍କ ଜ୍ୱର ତ ନେଇଥିଲ ବୋଲି ଜ୍ୱରଗ୍ରସ୍ତ ହେଲ, ଆଉ ପୁଣି କେଉଁ ପ୍ରେୟସୀଙ୍କ ଶ୍ରେଷ୍ଠତ୍ୱ ପ୍ରମାଣ କରୁଥିଲ ତୁମେ ଯେ? ଦ୍ୱାପରରେ ସିନା ଶ୍ରୀରାଧାଙ୍କ ମାନ ରକ୍ଷା କରିବାକୁ, ପ୍ରେମର ଶ୍ରେଷ୍ଠତ୍ୱର ଧ୍ୱଜା ଉଡ଼ାଇବାକୁ ଜ୍ୱରରେ ପଡ଼ିଲ ଯେ କାହାକୁ କିଛି ବୁଦ୍ଧି ବାଟ ଦେଖାଗଲାନି। ନା ଉଷୁଅ ନା ଫୁଲୁରି ତେଲ କିଛି କାଟୁ ଗଲାନି। ତୁମେ ପରା ଶେଯରେ ଶୋଇ ଶୋଇ ଅପେକ୍ଷା କରିଥିଲ ଶ୍ରୀରାଧାଙ୍କ ପାଦରଜକୁ। ସେଇଆ ହିଁ ତ ହେଲା, ଚାରିଆଡ଼େ ଡେଙ୍ଗୁରା ବାଜିଲା, କିଏ ତୁମକୁ ସବୁଠୁ ଅଧିକା ଭଲ ପାଏ ତାରି ପାଦଧୂଳି ତୁମ ଶ୍ରୀଅଙ୍ଗରେ ବୋଳି ହେଲେ କାଳେ ତୁମେ ସୁସ୍ଥ ହୋଇଯିବ ବୋଲି। କେହି ଦେଲେନି। ସମସ୍ତଙ୍କ ମନରେ ଭୟଙ୍କର ଭୟ, ଯିଏ ସକଳ ସୃଷ୍ଟିର କାରଣ ତାଙ୍କୁ ପାଦଧୂଳି କିଏ ଦେବ ହୋ? ଏତେ ବଡ଼ ପାପ କିଏ କରିବ ଯେ? କିନ୍ତୁ ଶ୍ରୀରାଧା, ତାଙ୍କ ମନରେ ତିଳେ ମାତ୍ର ଶଙ୍କା ନଥିଲା। ତୁମ ଅସୁସ୍ଥତା ଖବର ପାଇ ତାଙ୍କ ମନ ବିଚଳିତ ହୋଇପଡ଼ିଲା। କହିଲେ, ମୁଁ ପଛେ କୋଟି ପାତକର ଭାଗି ହୁଏ, ହେଲେ ମୋ କାହ୍ନୁ ଭଲ ହୋଇଯାଆନ୍ତୁ। ଝାଡ଼ିଦେଲେ ତାଙ୍କ ଶ୍ରୀ ପଦରଜକୁ, ପଠାଇଲେ ଦୂତ ହସ୍ତରେ। ତୁମେ ମୁରୁକି ମୁରୁକି ହସୁଥିଲ ନା, ଯେମିତି ଶ୍ରୀରାଧାଙ୍କ ଶ୍ରୀ ପାଦଧୂଳି ତୁମ ମଥାରେ ଶ୍ରୀଅଙ୍ଗରେ ବୋଳି ହୋଇଛି। ତୁମେ ଉଠି ବସିଲ, ପୁରା ସାଷ୍ଟାମ ହୋଇଗଲ। ଚାରିଆଡ଼େ ପ୍ରଚାର ହେଲା, ଶ୍ରୀରାଧାଙ୍କ ପ୍ରେମ ଶ୍ରେଷ୍ଠ, ଶ୍ରୀରାଧା ଶ୍ରେଷ୍ଠ। ଧନ୍ୟ ତୁମର ମହିମା ମଣିମା, କିଏ ପାରେ ବଖାଣି? 15 ଦିନ 15 ଯୁଗ ଭଳି ଲାଗୁଥିଲା ସତେ। ମଣିମା, ଆଜି ଆଉ ଦକ ନାହିଁ। ତୁମକୁ ଦେଖି ଏ ଚର୍ମଚକ୍ଷୁ ପବିତ୍ର ହୋଇଛି, ତୁମ ଆଖିରେ ଏ ଆଖି ମିଶିଛି। ହଉ ପଛେ ସ୍ୱଳ୍ପ ସମୟ ପାଇଁ ତୁମେ ସୁସ୍ଥ ହୋଇଯାଇଛ, ଏହା ଏ ମନକୁ ପୂର୍ଣ୍ଣ ଆଶ୍ୱସ୍ତ କରିଛି। କି ସୁନ୍ଦର ଦିଶୁଛ ସତେ! ତୁମେ କହୁଛ, ଭକତେ ମୁଁ ଆସିଛି ଆସିଛି। ଭକ୍ତ କହୁଛି, ଆସିଲଣି, ଏବେ ସଜ ହୁଅ, ଟିକେ ଖାଇ ପିଇ ଟାଣ ହୋଇଯାଅ, ବାହାରିବ ଯାତ୍ରାରେ ପରା। ଅପେକ୍ଷା କରିଛନ୍ତି ଭକ୍ତ, ରଥ, ପଥ, ଆତ୍ମୀୟ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।